नमस्कार प्राइम डिबेट को स्वागत करुछि म अविनाश महानदी को ने महापाला ए पालार क्लाइमाक्स सीन कोन हेबो एवं ए फिल्म रो क्लाइमाक्स कोन हेबो तो निश्चित भाबरे समय कहिबो किंतु वर्तमान समय रे क्लाइमाक्स सीन रो टीजर गतकाली आसी सारिछि केंद्र जतो बेले ट्रिब्यूनल पाई मना करछंती बिजु जनता दल एवं सरकार यहा कुने चीकी उठिछंती एवं आज विधानसभा रे यहा कुने प्रबल पार्टी तुंड होईछि विरोधी एवं शासक गृह भितरे जोरदार होहल्ला करिछंती एवं महानदी प्रसंग गृह ताती को बढ़ई देती एवं ए पूरा राज्य ताती जदि कथा कहिबा राजनीतिक ताती महानदी ताती सरगरम करिछे प्रसंग को नहीं एवं अपराह्न संध्या रे ए संपर्कित सर्वदलीय बैठक मध्य बसीतिला बाचस्पति को बाचस्पति डाकिथिले एवं एथरे सर्वसम्मत प्रस्ताव पारित होईछि जे गृह कमिटी गठन हेबो एवं गृह कमिटी रो कार्यपंथा भविष्य रे कोन रहिबो से संपर्क रे परवर्ती समय रे स्थिर हेबो किंतु महानदी रो स्वार्थ पई महानदी रो सुरक्षा पई गृह कमिटी लढाई करिवो तनो गुरुत्वपूर्ण कथा असुचि एवं ए महानदी गोटे अछिंडा अंक ही एंती रहिजिवो कि ए अडुआ आगो को एंती एंती बढी चलिवो कि प्रकृति रे समाधान रो बाट कोउटी अनेक कथा बोध हुए महानदी आज से एक आशा आशंका भितर थी जहां को कहुची राज्यर स्वार्थ राज्यर मां महानदी माटी पानी पवन रहा कहुची तो सी आज द्वंद्वे थे प्रकृत में सी जो राजनेता मानक विधानसभा को पठाई कि सांसद कर पार्लियामेंट को पठाई से प्रकृत में ताकि कौन करता दरज के प्रकृत में पाची आग ना माटी आग एमती अनेक कथा ये अड़ुआ और गोलक धंदा भितर छंदी होती पूरा प्रसंग को नहीं आज वितर्क रही महानदी अड़ुआ वितर्क को तो जीवे किंतु ता पूर्वर गुरुत्वपूर्ण प्रश्न सामना को आसुची महानदी जल विवाद रो समाधान करी परिबो कि गृह कमिटी ए प्रश्न वर्तमान समय सामना को आसुची प्रकृत रे गृह कमिटी कोन करिबो काहे कि ना पूर्वर अनेक तरह गृह कमिटी किछि प्रसंग रहैछि पोलावरम प्रसंग कथा कोंतु किबा एमएसपी प्रसंग कोंतु सबु दलर परामर्श ग्रहण करिबो त गृह कमिटी काहे कि ना पूर्वर मध्य सेमति रहैछि ए आशंका मध्य वर्तमान समय एडै जाय ना पारे केन्द्र ट्रिब्यूनल झटका रु माइलेज ने कि बीजेडी ए कथा को राजनीतिक प्रसंग करी विजु जनता दल जो भाव में देढ़ वर्ष धरी चली दुई वर्ष पाखापाखि समय धरिया को राजनीतिक माइलेज पर आगो को बढ़ाऊ से कथा कर कि बीजेडी को जवाब देवाई कि स्ट्राटेजी कर बीजेपी वर्तमान समय कहु बैकफुट अच्छी भारतीय जनता पार्टी कहीं केन्द्र ने तार सरकार अच्छी प्रश्न रोचे महानदी प्रसंग में कंग्रेस स्थान वर्तमान कौटी जदि कंग्रेस एक कथा को समर्थन करशोदगार कर सरकार विरोध में कितु निजर स्टैंड एवं स्थान वर्तमान समय कौटी और एक कथू से केत दूर राजनीतिक फायदा पाई पारे पूरा प्रसंग में वितर्क आम सहित अच्छा श्रीयुक्त देवाशीष नायक बीजेडी विधायक आम सहित अच्छा श्रीयुक्त प्रदीप पुरोहित बीजेपी विधायक प्रफुल्ल माझी अच्छा कांग्रेस विधायक आप समस्त को स्वागत करुच्छी प्रथम श्रीयुक्त पुरोहित आपंक निकट आरंभ करने चाहिए जेहेतु आपणकर केन्द्र सरकार गत काली टीजर देखते महानदी अछिंडा क्लाइमाक्स महानदी फिल्म रो क्लाइमाक्स तो कथा हूँ आज गृह कमिटी गठन प्रस्ताव पारित है प्रकृत में एक गृह कमिटी ही जीवन तो जे पोलाभरम भली जो भाई होता विजु जनता दल एकाटिया पलैला राज्यपाल पाखक एमएसपी भली हम तो आप जमी ओहरीगले रही नहीं बा पछघुंचा दे कर छड़ा कले तो प्रसंग ही जीवन तो ये महानदी जदि महानदी प्रसंग को नहीं राजनीति करा जीवो ताहले तो जेहेतु विभिन्न राजनीतिक दलर लोक अच्छा विवाद हेबो एवं से गृह कमिटर कौन से माने रहिबो ना प्रकृत में जदि गृह कमिटी महानदी प्रसंग रे प्रेसर ग्रुप भलिया काम देबो महानदी पानी रो सुरक्षा पई सर्वु दल एकाठी होई कि लड़िबे कोन करिबे आपण गृह कमिटी रे देखो गृह कमिटी रे जेते बेले गत काली विधानसभा रे आलोचना हेतिला एवं मु आपनकु कहिबाकु चाहिबि खबर सह कहिबाकु चाहिबि गत काली आलोचना हेला एवं जो गृह कमिटी आज गठन करा गला गत मार्च मास रे आपनकर मने थिबो ठीक सही कथा विधानसभा रे 3 दिन अचल हेला पर आलोचना हेतिला एवं मुख्यमंत्री नवीन पटनायक महोदय से कहिकि गले जे गृह कमिटी किंबा सर्वदलीय बैठक रो आवश्यकता नै बिजु जनता दल ओडिसा सरकार एकाकी लड़िबो महानदी रो सुरक्षा पई ओडिसा वासी को सुरक्षा पई ए कथा कहिले एवं से भारतीय जनता पार्टी एवं कांग्रेस उभय दल राजनीति कर भिन्न प्रसंग हम प्रकृत गोटे प्रसंग मुझे प्रसंग सरकार सुप्रीम कोर्ट रे केस फाइल कर सुप्रीम कोर्ट रे केस पेंडिंग अच्छी मतलब लगुच गृह कमिटी तो निश्चित रूप समस्त एकजुट होने सुप्रीम कोर्ट को गृह कमिटी प्रभावित कर सुप्रीम कोर्ट जेहेतु भारत सरकार ओडिशा सरकार छत्तीसगढ़ सरकार सरकार
ଏବଂ ସୁପ୍ରିମକୋର୍ଟ ଯଦି କାଲି କୌଣସି ଗୋଟେ ଡିସିସନ୍ ଦେଉଛି ନିଷ୍ପତ୍ତି କି ଜଜମେଣ୍ଟ ଦେଉଛି ତାହେଲେ ଭାରତ ପ୍ରଧାନମନ୍ତ୍ରୀ ବି ମାନିବେ ଛତିଶଗଡ଼ ବି ମାନିବେ ଓଡ଼ିଶା ବି ମାନିବେ ଆପଣ ସମ୍ଭାବ୍ୟ ଆଶା କ'ଣ ଦେଖୁଛନ୍ତି ମହାନଦୀ ପ୍ରସଙ୍ଗରେ କାହିଁକି ନା ଏତେ ଦିନ ଧରି ହୋହା ହାଲା ହେଲାଣି ଆପଣ ମଧ୍ୟ ବିଧାନସଭାରେ ଏ ପ୍ରସଙ୍ଗରେ କହିଛନ୍ତି ବିଜୁ ଜନତା ଦଳ ମଧ୍ୟ କହିଛି ତ ପ୍ରକୃତରେ କ'ଣ ଆଶା ଦେଖୁଛନ୍ତି କିଛି ହବ ଗୃହ କମିଟି କ'ଣ କରିବ ପ୍ରକୃତରେ ଏ ପ୍ରସଙ୍ଗରେ କେତେ ଚାପ ପକାଇ ପାରିବ କାହିଁକି ପୂର୍ବରୁ ଆମେ ଫେଲ୍ ହେଇଛେ ଆମେ ଦେଖିଛେ ପୋଲାଭରମ୍ ପ୍ରସଙ୍ଗ କୁହନ୍ତୁ ଏମଏସପି ପ୍ରସଙ୍ଗ କୁହନ୍ତୁ ଦେଖନ୍ତୁ ଆପଣଙ୍କର ପୋଲାଭରମ୍ ପାଇଁ ବି ଗୃହ କମିଟି ହେଇଥିଲା କିନ୍ତୁ ଗୃହ କମିଟି ଆମେ ସଫଳ ହେଲୁ ନାହିଁ କିମ୍ବା ସରକାର ସୁପ୍ରିମକୋର୍ଟରେ ଯେଉଁ କେସ୍ କଲେ ସେଥିରେ ବି ସଫଳ ହେଲେ ନାହିଁ ଦେଖନ୍ତୁ ବଂଶଧରା ପାଇଁ ଗୋଟେ ଟ୍ରିବ୍ୟୁନାଲ୍ ବି ହେଇଥିଲା ଏବଂ ଦୁର୍ଭାଗ୍ୟର ବିଷୟ ରାଜ୍ୟ ସରକାର ତାଙ୍କର ପ୍ରତିନିଧି କି ଆଡଭୋକେଟ୍ ନଯିବା କାରଣରୁ ଏକ୍ସପାର୍ଟି ଡିସିସନ୍ ଟ୍ରିବ୍ୟୁନାଲ୍ ନେଲା ଟ୍ରିବ୍ୟୁନାଲ୍ ଆମେ ଗଠନ କରିବା ପାଇଁ ଦାବି କରୁଛୁ ଇଆଡ଼େ ଆମ ସରକାର ତରଫରୁ ପ୍ରତିନିଧି ଯାଉନାହାନ୍ତି ଆସିବି ସୁକ୍ତ ପୁରୋହିତ ସୁକ୍ତ ନାୟକ ନିକଟକୁ ଆସିବାକୁ ଚାହିଁବି ସୁକ୍ତ ନାୟକ କଥା ହେଉଛି ଯେ ଗୃହ କମିଟି ତ ଗଠନ ହେବ ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ଏବଂ ଏହା କିଭଳି ଭାବରେ କାର୍ଯ୍ୟ କରିବ ତାର ସମ୍ଭାବ୍ୟ ଆଶା ତ ସମସ୍ତେ ଦେଖିପାରୁଛନ୍ତି କିନ୍ତୁ କଥା ହେଉଛି ଆଜି ଗୃହରେ ଯଦି କଥା କୁହାଯିବ ତିନି ଦଳ ଏକାଠି ହୋଇ ହୋହାଲ୍ଲା କରାଯାଇଥିଲା ଏ ପ୍ରସଙ୍ଗରେ ତ ପୁରା ଦେଖୁଛନ୍ତି ଯେ ଶାସକ କରିଥିଲା ବିରୋଧୀ କରିଥିଲେ ଅନ୍ୟ ବିରୋଧୀ ବି କରିଥିଲେ ଏ ତ ପୁରା ପ୍ରସଙ୍ଗ ଯେଉଁ ମହାନଦୀ ତ କେବେ ଛିଣ୍ଡିବ ନାହିଁ 140 ବିଧାୟକ ଯାଉଛନ୍ତି 31 ସାଂସଦ ଯାଉଛନ୍ତି ଏମିତି ମହାନଦୀ ସବୁବେଳେ ଏମିତି ଶୁଷ୍କ ହେଇକି ରହିଯିବ ଏ କଥା ସମସ୍ତେ ଆଶା କରିବେ ରାଜ୍ୟବାସୀ ନେତାଙ୍କ ଠାରୁ ନାଇଁ ଦେଖନ୍ତୁ ଆଜି ବିଜେପି ମୁଁ ପ୍ରଥମେ କହିବି ଇଏ ସିନା କାନ୍ଦୁଛନ୍ତି ଆଜି କିନ୍ତୁ ସବୁ ଦୋଷ ହେଉଛି ତାଙ୍କର ମୁଁ ପୁରୋହିତ ବାବୁଙ୍କୁ ବ୍ୟକ୍ତିଗତ ଭାବରେ କାହିଁକିନା ପୁରୋହିତ ବାବୁଙ୍କର କୌଣସି ଭୂମିକା ନାହିଁ ମୁଁ କହୁନି ପୁରୋହିତ ବାବୁଙ୍କର ପ୍ରକୃତରେ କୌଣସି ଭୂମିକା ନଥିଲା ବିଧାୟକ ଅଛନ୍ତି କିନ୍ତୁ ତାଙ୍କର ଭୂମିକା ବହୁତ କମ୍ ତାଙ୍କ ହାତରେ କଣ ଅଥରିଟି ଅଛି କିନ୍ତୁ ଅଥରିଟି ଥିଲା ତାଙ୍କର କେନ୍ଦ୍ର ଦଳର କେନ୍ଦ୍ର ସରକାରର ଏବଂ ଅଥରିଟି ଥିଲା ଆପଣ ଛତିଶଗଡ଼ ସରକାରର ତାଙ୍କ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ଇଏ ମୁଦ୍ଦା ସାମ୍ନାକୁ ଆସିଲା ଏବେ କହୁଛନ୍ତି ଆମେ ସମସ୍ତେ ସମର୍ଥନ କରିବୁ କାହିଁକିନା ଗୋଟେ ପଲିଟିକାଲ ଆଙ୍ଗେଲରେ କୁହାଯାଉଛି କିଛି ଉପାୟ ନାହିଁ ଲୋକ ସେତେବେଳେ ବୁଝିପାରୁନଥିଲେ ଏବେ ଲୋକ ବୁଝିପାରିଲେଣି ଏଇଆ ଦେଖୁଛନ୍ତି କି ଯେ ପର ମୁହୂର୍ତ୍ତରେ କିଛି ହେଇପାରିବ ସେଇଥିପାଇଁ ଦେଖନ୍ତୁ ଆମେ ଯାଇଛୁ ଆପେକ୍ସ କୋର୍ଟକୁ ଆପଣ ଗୋଟେ ପ୍ଲି ନେଉଛନ୍ତି ଯେହେତୁ ନୂଆ ଆଇନ ଆସିବାକୁ ଯାଉଛି ଟ୍ରିବ୍ୟୁନାଲ ଉପରେ ଆମେ ସେଥିପାଇଁ ଅପେକ୍ଷା କରିଛୁ ସୁପ୍ରିମକୋର୍ଟ କ୍ଲିୟର କଟ୍ କହିଥିଲେ 17 November 2019 ଭିତରେ ଆପଣ ଟ୍ରିବ୍ୟୁନାଲ ଗଠନ ହେବା ଉଚିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ କିନ୍ତୁ କେନ୍ଦ୍ର ସରକାର ଦେଖନ୍ତୁ ଆଇନ କାନୁନକୁ ମଧ୍ୟ ସମ୍ମାନ ଦେଲେ ନାହିଁ ଭୃକ୍ଷେପ କଲେ ନାହିଁ କିନ୍ତୁ ଆମର ବିଶ୍ୱାସ ଅଛି ଆପେକ୍ସ କୋର୍ଟ ଯେଉଁଟାକି ଏଇଟା ହେଉଛି ଷ୍ଟେଟ୍ ଇଣ୍ଟରେଷ୍ଟ ଏଇଠି କୌଣସି ବ୍ୟକ୍ତିଗତ କଥା ନାହିଁ କୌଣସି ଦଳୀୟ କଥା ନାହିଁ ଓଡ଼ିଆ ଜାତିର ଓଡ଼ିଶାର ସମ୍ପତ୍ତି ହେଉଛି ମହାନଦୀ ପାଣି କେବଳ ଚାଷ ପାଇଁ ନୁହେଁ ସେଇ ମହାନଦୀ ଆପଣଙ୍କର ହାଇଡ୍ରୋ ଇଲେକ୍ଟ୍ରିକ ପାୱାର ଜେନେରେଟ୍ କରିକି ଓଡ଼ିଶାରେ ବିଦ୍ୟୁତ ମଧ୍ୟ ଯୋଗାଉଛି ସେ କଥା ତ ଆମେ ସମସ୍ତେ ଜାଣିଛନ୍ତି କିନ୍ତୁ କଥା ହେଉଛି ଯେ କ'ଣ ପ୍ରକୃତରେ ହବ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରିଦେଲେଣି ଆ ଭିତରେ କେନ୍ଦ୍ର ସରକାରଙ୍କର ଦାଦାଗିରି ଏଇଟା ଦାଦାଗିରି ମାନିବୁ ନାହିଁ ଶୁଣିବୁ ନାହିଁ ଆପଣ ସେ ଜାଗାରେ ଆମେ କ'ଣ କରିବା ଆପଣଙ୍କୁ ଦୋଷ ଦେଉଛନ୍ତି ଠିକ ଅଛି ଯେତେବେଳେ ଆମକୁ କହିଲେ ଆମେ ଶୋଇଗଲୁ କିଛି କଲୁ ନାହିଁ ଠିକ ଅଛି ଏବେ ବି କହିବେ ଶୋଇଗଲୁ ଏବେ ବି କହିଲୁ ଆମେ କିଛି କଲୁ ନାହିଁ କିନ୍ତୁ ଆପଣ ଯେହେତୁ ପୂର୍ବରୁ ଶୋଇ ପଡିଥିଲେ ଏ କଥା ଗୋଟେ କ୍ୟାନ୍ସଲ ହେଇକି ମାଡିଗଲା ମହାନଦୀ ଶୁଖି ଯିବାକୁ ବସିଲା ଆପଣ ଜାଣିବା ଦରକାର କେହି କାହା ବର୍ଡର ଭିତରେ ପଶିକି କୌଣସି କାର୍ଯ୍ୟକ୍ରମ ନେଇ ପାରିବେ ନାହିଁ ଯେପରି ଭାରତ ପାକିସ୍ତାନ ବର୍ଡର ଭିତରେ ପଶିପାରିବନି କି ପାକିସ୍ତାନ ଭାରତ ବର୍ଡର ସେଇ ଠିକ ସେଇଭଳିଆ ଆପଣଙ୍କର ଛତିଶଗଡ଼ ବା ଆପଣଙ୍କର ଅନ୍ୟାନ୍ୟ ଷ୍ଟେଟ୍ ଭିତରେ ଓଡ଼ିଶା ପଶିପାରିବ ନାହିଁ ଓଡ଼ିଶା ଯେତେବେଳେ ଜାଣିଲା ଏ ଯୋଉ କାର୍ଯ୍ୟକ୍ରମ ହେଇଛି ଓଡ଼ିଶା ସାଙ୍ଗେ ସାଙ୍ଗେ ରିଆକ୍ଟ କରି ତ ଓଡ଼ିଶାର ନିଦ ଭାଙ୍ଗିଲା ବେଳକୁ ଆଉ କିଛି ନଥିଲା ସେ ଦେଖନ୍ତୁ ଗୋଟେ ସରକାର ଗୋଟେ ଢଙ୍ଗରେ ଚାଲେ ଆପଣ ଏଠି କୌଣସି ବ୍ୟକ୍ତିଗତ କାହାର କୌଣସି କଥା ନାହିଁ ଯେତେବେଳେ ଆମ ସାମ୍ନାକୁ ଆସିଲା ପିପିପି ମୋଡ୍ରେ ଏଭଳିଆ ବ୍ୟାରେଜ ସେମାନେ କରୁଛନ୍ତି ଯାହାଦ୍ୱାରା କି ମହାନଦୀ ପ୍ରବାହିତ ହବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ଆପଣ ବର୍ତ୍ତମାନ ସମୟରେ ଅପେକ୍ଷା କ'ଣ ରହିବ କାହାକୁ ଅପେକ୍ଷା ସୁପ୍ରିମକୋର୍ଟ ଆପେକ୍ସ କୋର୍ଟକୁ ଅପେକ୍ଷା କରିବୁ ଏବଂ ଯଦି ଜଜମେଣ୍ଟ ନ ଆସିଲା ଆପଣଙ୍କ ସପକ୍ଷରେ କିଛି ବି ଜଜମେଣ୍ଟ ନ ଆସିଲା କ'ଣ କରିବେ ତାପରେ ଆଜ୍ଞା ଦେଖନ୍ତୁ ଆପେକ୍ସ କୋର୍ଟ ଉପରେ କାହାରି କିଛି କହିବାର ନାହିଁ ସେ କ'ଣ କହିବେ ନ କହିବେ ଆମେ ତ ଆଜ୍ଞା ଆଷ୍ଟ୍ରୋଲୋଜର ନଉଛୁ ଆଜି ଯଦି କହିବେ ନାହିଁ ତାହେଲେ କ'ଣ ହବ ମହାନଦୀର କଥା କହିବ କହିବେ ୱି ରେସ୍ପେକ୍ଟ ଆୱାର ଆପେକ୍ସ କୋର୍ଟ ଓକେ ଓକେ ସୁକ୍ତ ପ୍ରଫୁଲ୍ଲ ମାଝୀ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ମଧ୍ୟ ହୋହାଲ୍ଲା ଦେଖିବାକୁ ମିଳିଛି କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ଜୋରଦାର ବିରୋଧ କରିଛି ଏବଂ ମହାନଦୀକୁ ନେଇ ପାଟିତୁଣ୍ଡ ହୋହାଲ୍ଲା କରିଛି ତ ପ୍ରକୃତରେ କ'ଣ ହବ ମହାନଦୀରେ ଆଉ କିଛି ହବ ଯେ ପ୍ରକୃତରେ ରାଜନୀତି ତ ଆପଣ 19 ଯାଏଁ କରିପାରିବେ କିନ୍ତୁ ପ୍ରକୃତରେ ଏଇ ମାଟି ଏଇ ପାଣିକୁ ଏଇ ନଦୀକୁ ପାଣି ଆସିବ କି ଏ ଆଶା ଦେଖିବେ କି ଓଡ଼ିଶାର ଜନସାଧାରଣ 4 କୋଟି ଜନତା ଯେଉଁମାନେ ଅଛନ୍ତି ନାଇଁ ଆପଣ ଯେଉଁ କ୍ୱେଶ୍ଚନ୍ କଲେ ଇଟ୍ ଇଜ୍ ଟୁ ଲେଟ୍ ଡେଫିନେଟଲି କିନ୍ତୁ କଥା ହେଉଛି ଯେ ଆମେ ଡେଫିନେଟଲି ମହାନଦୀକୁ ଫର୍ଦର ସୁରକ୍ଷା ଦେବା ଲାଗି ତ କିଛି ଷ୍ଟେପ୍ ନେବା ଲାଗି ପଡ଼ିବ ଆମେ ଆଜି ଯଦି ଦେଖିବା ମହାନଦୀ ହୀରାକୁଦ ଡ୍ୟାମ୍ ପରେ ବଙ୍ଗୋପସାଗର ପର୍ଯ୍ୟନ୍ତ ଇଏ ସରକାର କିଛି କରିନି 17 ବର୍ଷରେ କିଛି କରିନାହାନ୍ତି
ଏବଂ ଆଜି ଯେଉଁ ସମସ୍ୟା ହେଇଛି ଇଏ ସମସ୍ୟାର ସମାଧାନ କରିବା ଲାଗି ବିଗତ ଦିନରେ ଲାଷ୍ଟ ଇୟର ମନେ ପକାଇବାକୁ ଆମେ ଜୁଲାଇ 7 ତାରିଖ ମାନ୍ୟବର ଲିଡର ଅପୋଜିସନ ସିଏ କଲ୍ କରିଥିଲେ, ଇଭେନ୍ ମୁଖ୍ୟମନ୍ତ୍ରୀଙ୍କୁ ସୂଚାଇଥିଲେ ଯେ ୟୁ କଲ୍ ଅଲ୍ ପାର୍ଟି ମିଟିଂ। ସେ ସମୟରେ ସେ ଜରୁରୀ ଫିଲ୍ କଲେନି ଏବଂ ସେ ସମୟରେ ସେ ଡାକିଲେନି। ଏବେ ଜରୁରୀ ହେଇଗଲା କେନ୍ଦ୍ର ଝଟକା ଲାଗିଲା ବୋଲି ଇଭିନ୍ ତାଙ୍କୁ ଏକ୍ନଲେଜମେଣ୍ଟ ବି କରାହେଲାନି। ସେ ବାରମ୍ବାର ଆପ୍ରୋଚ କରିଛନ୍ତି, ଶେଷରେ ଅଲଟିମେଟଲି ବିରୋଧୀ ଦଳର ନେତା ସିଏ ନିଜେ ଡାକିଲେ। ଏବେ ବିବସ ହେଲେ କି ଏବେ ବିବସ ହେଲେ କି ରାଜ୍ୟ ସରକାର ଯେହେତୁ ଆଉ କିଛି ହେଇପାରିଲା ନାହିଁ, ନିଜେ ଅଡୁଆରେ ପଡିଗଲେ, ଅକଲରେ ପଡିଗଲେ, ବିବସ ହେଲେ କି ଏମାନେ। ଏଠି ପଲିଟିକାଲ ଲଢେଇ ହେଉଛି, ଏଠି ବିଜେପି ବିଜେଡିର ଯୋଉ ପଲିଟିକାଲ ଲଢେଇ ହେଉଛି, ଯୋଉ ଆଜି ଯଦି ଆପଣ ଗୃହ କାର୍ଯ୍ୟ ଦେଖିବେ ବିଗିନିଂରୁ ବିରୋଧୀ ଦଳର କାର୍ଯ୍ୟ ଆଜି ଶାସକ ଦଳର ବିଧାୟକ ମାନେ କଲେ, କଣ ଦରକାର ଥିଲା ଆଜି ଗୃହ ଅଚଳ କରିଦେବା ଲାଗି? ଏବଂ ଇଏ ଗୋଟେ ବଡ଼ କ୍ୱେଶ୍ଚନ ହେଉଛି, ଯୋଉ ଭାବରେ ଗୃହକୁ ବ୍ୟବହାର କରାହଉଛି ପଲିଟିକାଲ ମାଇଲେଜ ନେବା ଲାଗି, ଏବଂ ଯୋଉ ଜିନିଷ ଦାବି କରାହଉଛି ଯେ ଆପଣ ତ ଆପଣ ହଲ୍ଲା କରୁଛନ୍ତି, ତା ଭିତରେ ସ୍ପେସ୍ ଖୋଜୁଛନ୍ତି ଯେ ପ୍ରକୃତରେ ଆପଣ ବି ପଲିଟିକାଲ ମାଇଲେଜ ଦେବେ ମହାନଦୀ ଭିତରେ? ବିରୋଧୀଙ୍କର ତ ଅପରାହ୍ନଟି ରହିଛି, ଗୃହ ଚଳେଇବା ଦାୟିତ୍ୱ ଶାସକ ଦଳ ରହିଛି, ସେମାନେ ଯଦି ବିରୋଧୀଙ୍କର କାର୍ଯ୍ୟ କରିବେ ଏବଂ ବିଶେଷ କରି ଯୋଉ ମହାମାଟିର କଥା ପଡିଛି, ଆମର ମହାନଦୀର କଥା ପଡିଛି, ତାକୁ ନେଇକରି ବିଗତ ଦିନରେ ଯେତେବେଳେ ମୁଁ ସେଇ ଲିଡର ଅପୋଜିସନ କଥା କହିବି, ସେ ଯେତେବେଳେ କଲ୍ କରିଥିଲେ ସେ ସମୟରେ ବିଜେଡିକୁ ଛାଡିକରି ସମସ୍ତେ ସାମିଲ ହେଇଥିଲେ, ଇଭିନ୍ ବିଜେପି ବି ସାମିଲ। କିନ୍ତୁ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇଭଳି ସ୍ତରରେ ଆସି ମହାନଦୀ ପହଞ୍ଚିଲାଣି, କାଲି କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କଲେ, ଦୋଷ ଯଦି କୁହାଯାଏ ବିଜୁ ଜନତା ଦଳ ଏପଟେ ଭାରତୀୟ ଜନତା ପାର୍ଟି, ଆପଣ କେତେ ପ୍ରତିଶତ କାହାକୁ ଦେବେ? ଏଇଥିପାଇଁ ମହାନଦୀ ଆଜି ଶୁଷ୍କ ହେବାକୁ ବସିଛି ଏମାନଙ୍କ ପାଇଁ? ଯଦି ପୁରା 100% ଏଠି କାହାକୁ କୌଣସି ପ୍ରତିଶତ ଦେବା ନାହିଁ, କାହିଁକିନା ଆପଣ ଯଦି ଦେଖିବେ 2000 ରୁ 2009 ପର୍ଯ୍ୟନ୍ତ ଏମାନେ ଦୁଇ ଜଣ ଯାକ ଗୋଟେ ସେଇ ସମୟରେ ବିଜେଡି ବିଜେପି ଶାସନ ଥିଲା। ସେଇ ସମୟରେ 2000 ମସିହାରେ କେନ୍ଦ୍ରରେ ଯେତେବେଳେ ଆପଣଙ୍କର ଅର୍ଜୁନ ସେଠୀ ଜଳସମ୍ପଦ ମନ୍ତ୍ରୀ ଥିଲେ ଏବଂ ଦି ଦେନ୍ ଏମ୍ପି ମଧ୍ୟପ୍ରଦେଶ ସେ ସମୟରେ ଥିଲା, ଛତିଶଗଡ଼ ଆଜିକାର ଛତିଶଗଡ଼, ସେ ସମୟରେ କାର୍ଯ୍ୟ ଆରମ୍ଭ ହେଇଥିଲା। ସେଇ ସମୟରେ ୟାଙ୍କର ଜ୍ଞାନ ଉଦୟ ହେଲାନି, ସେ ସମୟରେ ଏମାନେ ଗୃହ କମିଟିକୁ କଣ ଆଶା ଦେଖୁଛନ୍ତି ବର୍ତ୍ତମାନ ଗୃହ କମିଟିକୁ ନେଇ? ଆପଣ ଗୃହ କମିଟି କହନ୍ତୁ ବା ରାଜ୍ୟବାସୀଙ୍କୁ କହନ୍ତୁ, ସମସ୍ତଙ୍କୁ ନେଇକି ଚଳିବାର, ଯେହେତୁ ଏ ରାଜ୍ୟର ସମସ୍ୟା ସବୁ କଣ କରିପାରିବ ଗୃହ କମିଟି? ଆପଣଙ୍କ କଣ କରିପାରିବ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀଙ୍କ ମତରେ ଗୃହ କମିଟି କଣ କେତେ ପ୍ରେସର ପକାଇପାରିବ ବର୍ତ୍ତମାନ ସମୟରେ ମହାନଦୀକୁ ପାଣି ଆସିବା ପାଇଁ? ଆମ ଭିତରେ ଯୋଉ ବାଗ ଯୁଦ୍ଧ ଚାଲିଛି, ଆମ ଭିତରେ ଯୋଉ ପଲିଟିକାଲ ମାଇଲେଜ, ଇଏ ବନ୍ଦ ତ ପ୍ରଥମେ ଇଏ ବନ୍ଦ ହଉ, ଆମର ସିଦ୍ଧାନ୍ତ ଗୋଟେ ହଉ ଏବଂ ଆମେ ସେ ସିଦ୍ଧାନ୍ତ ନେଇକରି। ଓକେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କଥା ହଉଛି ଯେ ରାଜ୍ୟର ସିଦ୍ଧାନ୍ତ ଯାହା ହେବ ଏଥିରେ ଭାରତୀୟ ଜନତା ପାର୍ଟି ଏକମତ ହେବ କି? ଯଦି ନ ହେବ ଏଇଥିପାଇଁ କି ଯେହେତୁ ଛତିଶଗଡ଼ରେ ଆପଣଙ୍କ ସରକାର ଅଛି ଏବଂ ଆଗକୁ ଛତିଶଗଡ଼ରେ ଇଲେକ୍ସନ ଅଛି, ଯଦି କୌଣସି କଥାରେ ଛତିଶଗଡ଼ ବ୍ୟାକ୍ଫୁଟ୍ରେ ରହୁଛି ତାହେଲେ ଆପଣ ସେଠି କ୍ଷତି ହେବେ, ତ ସେଥିପାଇଁ ପାର୍ଟି ହେଉଛି ଆଗ, ମାଟି ହେଉଛି ପଛ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଦେଖନ୍ତୁ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ତା ସହ ଆମର କୌଣସି ସମ୍ପର୍କ ନାହିଁ। ସମ୍ପର୍କ ନାହିଁ ଯେ ଆପଣ ଯେତେବେଳେ କରମଣ୍ଡଳ ଯାତ୍ରା ଦେଖୁଛନ୍ତି, ଆଜି ବିଜୁ ଜନତା ଦଳ ସରକାର ଅଛି କାଲି ନଥିବ, ଆଜି ଆମେ ଏମଏଲଏ ଅଛୁ କାଲି ନଥିବ, କିନ୍ତୁ ମହାନଦୀ ସବୁଦିନ ରହିବ। ଆଚ୍ଛା, ଏବଂ ଆମେ ଆରମ୍ଭରୁ କହିସାରିଛୁ, ଗତ ବିଧାନସଭାରେ ବି ଆମେ ମହାନଦୀ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥ ପାଇଁ ଆମେ ଲଢିବୁ। କିନ୍ତୁ 2 ବର୍ଷ ହେଲା ହୋ ହଲ୍ଲା କଲେ, କିଛି ହେଇପାରିଲାନି। ବିଜୁ ଜନତା ଦଳ ସରକାରୀ ଦଳ ତ କହିଲେ ଯେ ଏକାକି ଲଢିବୁ, ମୁଖ୍ୟମନ୍ତ୍ରୀ କହିକି ଆସିଲେ, ସେଠୁ ଆମେ ରାଜିଥିଲୁ, ଆଜି କାହିଁକି ଆବଶ୍ୟକତା ପଡିଲା? ମୁଖ୍ୟମନ୍ତ୍ରୀ ବିଧାନସଭାରୁ ଏକାକି ଲଢିବୁ ବୋଲି କହିକି ଗଲେ, ପୁଣି ବିଧାନସଭାକୁ ଫେରିଲେ, ପୁଣି ସର୍ବଦଳୀୟ ବୈଠକ ହେଲା, ପୁଣି ସମସ୍ତେ ବସିକି କମିଟି ଗଲୁ, ଆମେ ବି ସେଥିରେ ସଦସ୍ୟ ଭାରତୀୟ ଜନତା ପାର୍ଟି ରହିଛୁ। ନିଶ୍ଚିତ ରୂପେ ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ରାଜ୍ୟର ସ୍ୱାର୍ଥ ପାଇଁ ଲଢିବ ଏବଂ ଯେଉଁ ପ୍ରକ୍ରିୟାରେ ଲଢିବା କଥା ବି, ଯେହେତୁ ସୁପ୍ରିମକୋର୍ଟରେ କେସ୍ ଅଛି, ମୁଁ ରାଜ୍ୟ ସରକାରକୁ ଅନୁରୋଧ କରିବାକୁ ପାଇବି ସମସ୍ତ ତଥ୍ୟ। ଆମେ ଆଗରୁ ଦାବି କରୁଥିଲୁ ଯେ ଶ୍ୱେତପତ୍ର ଗୋଟେ ଜାରି କରାଯାଉ, କେତେ ପ୍ରକୃତିରେ କ୍ଷତି ହେଉଛି, ଛତିଶଗଡ଼ ବ୍ୟାରେଜ୍ ନିର୍ମାଣ କରିଛି ଇଲିଗାଲ କେତେ ନିର୍ମାଣ କରିଛି, ଏବଂ ସମସ୍ତ ତଥ୍ୟ ଆଧାରରେ ଆମେ ଏକଜୁଟ ହେଇକି ଆମେ ଲଢିବା। ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ ଡାକିଲେଣି, ବିଧାନସଭାରେ ସର୍ବଦଳୀୟ କମିଟି ହେଲା ନାହିଁ, ଏବଂ ଏବେ ଯେତେବେଳେ କେନ୍ଦ୍ର ସରକାର କହିଲେ ଯେ ରାଜ୍ୟ ସରକାର ତଥ୍ୟ ଦେଲେନି, ଏ କଥା ଯୋଉ ଅଭିଯୋଗ ଆସୁଛି ସରକାର ମିଛ କହିଛନ୍ତି ଏବଂ ସରକାର ତଥ୍ୟ ଦେଲେନି, ପ୍ରକୃତରେ ରାଜ୍ୟ ସରକାରଙ୍କ ପାଖରେ ତଥ୍ୟ ଥିଲା ଦେଲେନି ନା ନଥିଲା ଦେଲେନି, ଯେତିକି ଥିଲା ଆପଣଙ୍କୁ ଯଥେଷ୍ଟ ହେଲାନି? ନା ଦେଖନ୍ତୁ, ମୁଁ ତ ଜାଣିନି, ଏବେ ଯେହେତୁ ସୁପ୍ରିମକୋର୍ଟରେ ଅଛି ଏବଂ ସୁପ୍ରିମକୋର୍ଟଟା ଆପଣଙ୍କର କେନ୍ଦ୍ର ସରକାର ରାଜ୍ୟ ସରକାରଠୁ ଉପରେ। ନାଇଁ, ଆପଣ ପ୍ରଥମେ କହିଲେ ଯେ ଟ୍ରିବ୍ୟୁନାଲ ଗଠନ ହେବ ଏବଂ ତାପର ସମୟରେ କହିଲେ ଯେ ସତ୍ୟପାଠ ଜରିଆରେ ଯେ ପ୍ରକୃତରେ ଟ୍ରିବ୍ୟୁନାଲ କିଛି ହେଇପାରିବନି, ରାଜ୍ୟ ସରକାର ମିଛ କହୁଛନ୍ତି, ତଥ୍ୟ ଦେଇପାରିନାହାନ୍ତି, ତ ସେଥିପାଇଁ ଏ କଥା ଯୋଉ ରାଜନୈତିକ ମହଲରେ ଚର୍ଚ୍ଚା ହଉଥିଲା ଯେ ଆପଣ ଛତିଶଗଡ଼କୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି, ତ ଏଇଠି ସତ ପ୍ରମାଣିତ ହେଇଗଲା କି? ଏ କଥା ଜନସାଧାରଣଙ୍କ ମନରେ ଜାଗିଲା କି? ନାଇଁ ଦେଖନ୍ତୁ, ସୁପ୍ରିମକୋର୍ଟରେ କହିବାଟା ଭିନ୍ନ,
ଆପଣ ସୋଚ କୋଉଠି ମିଟିଂରେ କୋଉ ବିଧାନସଭାରେ ଲୋକସଭାରେ କହିବେ ଭିନ୍ନ ଏବେ ଯେହେତୁ ସୁପ୍ରିମକୋର୍ଟର କେନ୍ଦ୍ର ସରକାର ଏଫିଡେଭିଟ୍ କରିଛି ତାର ସତ୍ୟତା ଥିବ ମୁଁ ଜାଣି ନାହିଁ ଯେତେବେଳେ କହୁଥିଲେ ଯେ ଏ ସମ୍ପର୍କରେ ଟ୍ରିବ୍ୟୁନାଲ ହେବ ବର୍ତ୍ତମାନ ସମୟରେ କହୁଛନ୍ତି ଆପୋଷ ବୁଝାମଣା ଆପୋଷ ବୁଝାମଣାରେ ତ ସମାଧାନ ହେଇପାରିଲା ନାହିଁ ମୁଖ୍ୟମନ୍ତ୍ରୀ ଫେରିଲେ ସେଦିନ ସେପ୍ଟେମ୍ବର 2016 ବୈଠକରୁ ତ କଣ ବର୍ତ୍ତମାନ ଦେଖିବେ ଲୋକ ଆଶା ଦେଖିବେ ଏବଂ ଦାୟୀ କାହାକୁ କରିବେ ପ୍ରକୃତରେ ଏଠି କେନ୍ଦ୍ର ସରକାରଙ୍କୁ ଦାୟୀ କରିବେ ନା ବିଜୁ ଜନତା ଦଳକୁ ଦାୟୀ କରିବେ ଦେଖନ୍ତୁ ଯୋଉ ସମୟରେ ଆପ୍ରୋପ୍ରିଏଟ୍ ଆକ୍ସନ ନେବା କଥା ଆପ୍ରୋପ୍ରିଏଟ୍ ଟାଇମରେ ଆମେ ନେଲୁ ନାହିଁ ଏବଂ ନେଇ ନଥିବା କାରଣରୁ ଆଜି ବିବାଦ ଏତେ ଘନ ହୋଇଛି ଓକେ ସେ ତ ଦେବାଶିଷ ନାୟକ କଥା ହଉଛି ଯେ 2000 ମସିହା 2001 ମସିହାରୁ ଏକଥା ଉଠିଲାଣି ସରକାର ସେତେବେଳେ କହିଲେ ଯେ କିଛି ପ୍ରକୃତରେ କ୍ଷତି ହେବନି ଜାଗିଲା ବେଳକୁ ଯାଇକି ମଙ୍ଗଳପୁରରେ ଚଢିଲାଣି ହାତୀ ଯୋଉ କଥା କୁହାଯାଏ ଯେ ଘୋଡ଼ା ଯାଇକି ମଙ୍ଗଳପୁରରେ ହେଲାଣି ଏଇଭଳି କଥା ବର୍ତ୍ତମାନ ସମୟରେ ମହାନଦୀକୁ ହେଇ ହେଲା କି ଯେ ପରବର୍ତ୍ତୀ ସମୟରେ ଆଉ କିଛି ନାହିଁ ଚାହିଁଲା ବେଳକୁ ଆଉ କିଛି ନାହିଁ ଆମେ ସେତେବେଳେ ନିଶ୍ଚୟ ହିଁ ସର୍ବଦଳୀୟ ବୈଠକ ଡାକିଲୁ କିନ୍ତୁ ସେତେବେଳେ ଯୋଉ ଆକଳନ କରାଯାଇଥିଲା ଯୋଉ ହାଇଟ୍ ଯୋଉ ଇଏରେ ସେ କରାଯିବ ଯୋଉ ଟେକ୍ନୋଲୋଜିରେ ସେ ଡ୍ୟାମ୍ ସେତେବେଳେ ଓଡ଼ିଶା ଫିଲ୍ କରିଥିଲା ଯେ ଓଡ଼ିଶାର କିଛି କ୍ଷତି ହେବ ତାପରେ ଆପଣ ଆଉ କିଛି ତଥ୍ୟ ରଖିଲେନି ଶୁଣନ୍ତୁ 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 ଦୋଷ କରିବ କିଏ ତଥ୍ୟ ଆମେ ରଖିବୁ ଡ୍ୟାମ୍ ଯିଏ କଲା ତା ଦାୟିତ୍ୱ ନା ଓଡ଼ିଶା ଦାୟିତ୍ୱ ବେଶୀ ମତେ କୁହନ୍ତୁ ଆପଣ ମୁଁ ଗାଡି ମଡେଇବି ଦୋଷୀ ମୁଁ ହେବି ନା ସୁକ୍ତ ପ୍ରଫୁଲ୍ଲ ମାଝି କଥା ହଉଛି ଯେ ଗୃହ କମିଟିର କଥା ବର୍ତ୍ତମାନ ସମୟରେ ଛାଡ଼ନ୍ତୁ ସୁପ୍ରିମକୋର୍ଟ କଣ ରାୟ ଦଉଛନ୍ତି ସେ ତ ନିଶ୍ଚିତ ଭାବରେ ସମୟ ଉପରେ ନିର୍ଭର କରେ କିନ୍ତୁ କଥା ହଉଛି ଯେତେବେଳେ ସରକାର ଆଣିବାକୁ ଯାଉଛନ୍ତି ଆନ୍ତଃରାଜ୍ୟ ନଦୀ ଜଳ ଯୋଉ ବିବାଦ ରହିଛି ସଂଶୋଧନ ଆଇନ ଆଣିବେ ଏଠି ଗୋଟେ ସ୍ଥାୟୀ ବେଞ୍ଚ ହବ ତ କଥା ହଉଛି ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ କମିଟି ଗଠନ ହେବ ଏହାଧାରେ ଆପୋଷ ବୁଝାମଣା ହେବ ଯଦି ସମାଧାନ ନ ହଉଛି ଟ୍ରିବ୍ୟୁନାଲ ପାଖକୁ ଯିବ ଏବଂ ସେ ସେଠି 2-3 ବର୍ଷ ନେବେ ଯଦି ଆବଶ୍ୟକ ସ୍ଥଳେ ଗୋଟେ ବର୍ଷ ବଢ଼େଇବେ ତ ଏହା ଭିତରେ ଯେ ମହାନଦୀ ଶୁଖିଯିବ ଏ କଥା ତ ସମସ୍ତେ ନିହାତି ଚିନ୍ତା କରିବେ କାହିଁକି ନା ଯାହା ଅଭିଯୋଗ ରହୁଛି ଯେ ଛତିଶଗଡ଼ ସେତେବେଳକୁ ବ୍ୟାରେଜ ସବୁ ନିର୍ମାଣ କରିସାରିଥିବ ଅନେକ ବ୍ୟାରେଜ ଅଛି 80-90% ସରିଲାଣି ତ କଣ ପ୍ରକୃତରେ ଆଶା ପ୍ରକୃତରେ ମହାନଦୀ ଶୁଖିଯିବ ଏ ଆଶାରୁ ମହାନଦୀ ଯାହା ହେଲେ ବି ଶୁଖିଯିବ ଇଏ ଯୋଉ ସମୟରେ ଯାହା କାମ କରିବା କଥା ସେ କାମ ତ ହେଇନି କିନ୍ତୁ ଫର୍ଦର ବଞ୍ଚିବା ଲାଗି ମହାନଦୀକୁ ଫର୍ଦର ବଞ୍ଚିବା ଜରୁରୀ ଅଛି ତ କୋଉଠି ବଞ୍ଚେଇବେ ରାହା କୋଉଠି ବର୍ତ୍ତମାନ ସମୟରେ କାମ ସେଠି ସରିବାକୁ ବସିଲାଣି ଆଜି ସର୍ବଦଳୀୟ ମିଟିଂରେ ଯାହା ଡିସିଜନ ହବ ବା ଫର୍ଦର ଯାହା ବି ଡିସିଜନ ହବ ଏବଂ ଟ୍ରିବ୍ୟୁନାଲ ହଉଛି ଅଲ୍ଟିମେଟମ ନାଇଁ ସର୍ବଦଳୀୟ ବୈଠକ ରାଜନୀତି କରିବା ପାଇଁ ବହୁତ ହୁଏ କାହିଁକି ନା କେତେ ଚାପ ପକେଇବ ସର୍ବଦଳୀୟ ମାନେ ରାଜନୀତି ପର୍ପସ ନୁହଁ ଇଏ ରାଜ୍ୟର ହିତ ସକାଶେ କରା ହଉଛି ମା ମାଟି ସକାଶେ କରା ହଉଛି ନାଇଁ ପୂର୍ବରୁ ପୋଲାଭରମରେ ଆମେ ଦେଖିଛେ ଏମଏସପି ରେ ଦେଖିଛେ କୋଉ ହିତ ସାଧନ ହେଲା ଏଥିରେ ରାଜ୍ୟର ଆପଣ ସବୁଟାକୁ ଗୋଟେରେ ଯୋଡ଼ିଦେଲେ ହବନି ଆମକୁ ୱି ହାଭ୍ ଟୁ ବି ହୋପ୍ କିନ୍ତୁ ଆମେ ମଧ୍ୟ ଆଶା କରିବୁ ଜନତା ହିସାବରେ ସାମ୍ବାଦିକ ହିସାବରେ ଆମେ ମଧ୍ୟ ଆଶା କରିବୁ ଯେ କଣ ସୁଫଳ ମିଳୁଛି ପ୍ରକୃତରେ କିଛି ସୁଫଳ ଯେହେତୁ ମିଳିନି ଅତୀତରେ ତ ଆମେ କଣ ଆଶା କରିବୁ ଏଥିରୁ ନାଇଁ ଏଠି ପ୍ରଦୀପ ଭାଇ ବି କହୁଥିଲେ ଯେ ସରକାର ସଠିକ ସମୟରେ ଓକିଲ ଦେଇପାରିନଥିଲେ ବା ଠିକ ଢଙ୍ଗରେ ଯୋଉ ଭଳିଆ ଓକିଲ ଦେବା କଥା ସେ ଓକିଲ ଦେଇପାରିନଥିଲେ ତ ଏଇ ସର୍ବଦଳୀୟ ଗଠନ କରିବାର ଉଦ୍ଦେଶ୍ୟ ଏଇଟା ଯେ କମ୍ବାଇନ୍ଡଲି ଜଏଣ୍ଟଲି ସମସ୍ତେ ଇଏ ଭେଞ୍ଚର ହବ ଏବଂ ଯଦି କୋଉଠି ସରକାର ଯଦି କିଛି ପଛଘୁଞ୍ଚା ଦଉଛନ୍ତି ତାକୁ ନିଶ୍ଚୟ ରାଇଟ୍ କରିବ ତ ସର୍ବଦଳୀୟ ବୈଠକ ବସିବ ଆମେ ଏମିତି ରାଜନୀତି କରି ଚାଲିଥିବା ଏବଂ 2019 ହେଇଯିବ ତା ଭିତରେ ଆମେ ମଧ୍ୟ ନିର୍ବାଚନ ବୈତରଣୀ ପାର ହେଇଯିବା ସମସ୍ୟାର ସମାଧାନ କରିବା ଲାଗି ଜିନିଷ ହେଇଛି ଇଏ କୌଣସି ଇଏ ସର୍ବଦଳୀୟ କଥା ହଉଛି ଯେ ଏଇଠୁ ଯଦି ଓହରିଯିବ ବା ଏକଲା ଚଳ ନୀତି ପୁଣି ବିଜେଡି ଯଦି ଗ୍ରହଣ କରିବ ତାହେଲେ ଭିନ୍ନ କଥା ଓକେ ସୁକ୍ତ ପ୍ରଦୀପ ପୁରୋହିତ କଥା ହଉଛି ଯେ ସର୍ବଦଳୀୟ ବୈଠକ କଣ କରିବ ଏ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଏବଂ ମହାନଦୀ ଅଙ୍କ କେମିତି ଛିଣ୍ଡିବ ଯୋଉ କଥା ମୁଁ କହୁଥିଲି ଯେ ଡିଆରଏସ୍ ରେ ଯଦି ସମାଧାନ ନ ହେଇପାରୁଛି ଟ୍ରିବ୍ୟୁନାଲକୁ ଯିବ ସେ 2-3 ବର୍ଷ ଲାଗୁଛି ୟା ଭିତରେ ତ ଛତିଶଗଡ଼ ସବୁ ବ୍ୟାରେଜ ନିର୍ମାଣ କରିସାରିଥିବ ତାହେଲେ ପାଣି କୋଉଠିକି ଆସିବ ଓଡ଼ିଶାକୁ ଯେ ଆମ ମହାନଦୀରେ ପାଣି ଚାଲିବ ସୁକ୍ତ ପୁରୋହିତ ଦେଖନ୍ତୁ ସେମାନେ ତ ଯାହା ତଥ୍ୟ ଅଛି ଯେ ଆଲୋଚନା ବିଧାନସଭାରେ ହେଲା ସମୟରେ ସରକାର ବି ଉତ୍ତର ଦେଉଛି ଯେ 90% ପାଖାପାଖି କାମ ସରିସାରିଲାଣି ଏବଂ ଯେତେବେଳେ 90% କାମ ସରିସାରିଲାଣି ଏବଂ ବହୁତ ଆଗରୁ ସରିସାରିଲାଣି ବର୍ଷେ 2 ବର୍ଷ ଭିତରେ ନୁହେଁ ବହୁତ ଆଗରୁ ସେମାନେ ସାରିଦେଲେଣି ଆମେ ସେ ଆପ୍ରୋପ୍ରିଏଟ୍ ସମୟରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେଲୁନି ଠିକ୍ ଅଛି ଏବେ ଆମେ ଆରମ୍ଭ କରୁଛୁ ଏବଂ ଆମର ଉଦ୍ଦେଶ୍ୟ ହଉଛି ଯେ ନାଇଁ ମହାନଦୀର ପାଣି କିଭଳି ସୁରକ୍ଷା ଆପଣ ନେଲେ କି ଆପ୍ରୋପ୍ରିଏଟ୍ ସମୟରେ ଆପଣଙ୍କ ଆକ୍ସନ୍ ନେଲେ କି ଯେହେତୁ ଗୋଟେ ରାଜ୍ୟର ପାର୍ଟି ହିସାବରେ ରାଜ୍ୟର ବିଧାୟକ ହିସାବରେ ରାଜ୍ୟର ଜନତା ହିସାବରେ ଆପଣ ନେଲେ କି ଆପଣଙ୍କ କେନ୍ଦ୍ର ସରକାର ଆପଣଙ୍କ ଦଳର ଅଛନ୍ତି ତ ସେଠି କିଛି ସ୍ୱର ଉତ୍ତୋଳନ କରିପାରିଲେ କି ତ ଯାହା ଆସିଛି ଗତକାଲି ଯେ ସତ୍ୟପାଠ ସେମାନେ ଦାଖଲ କଲେ ଯେ ସରକାର ତଥ୍ୟ ଦେଇନାହାନ୍ତି ଦେଖନ୍ତୁ କେମିତି ଆପଣ ଜାଣିବେ ଆପଣ ତ ମହାନଦୀ ପ୍ରସଙ୍ଗରେ ଅନେକ ଥର ଆଲୋଚନା ହେଇଛି ବିଧାନସଭାରେ 2010 ହେଇଛି 2012 2016 ପର୍ଯ୍ୟନ୍ତ ଏବଂ ସରକାର ତ ସବୁବେଳେ ବିଧାନସଭାରେ ଉତ୍ତର ଦେଉଛନ୍ତି ଯେ 100 ବେରେଜ ଯଦି ଛତିଶଗଡ଼ରେ ତିଆରି ହେଲେ ବି ମହାନଦୀରେ ପାଣି ଅସୁବିଧା ହେବ ଆପଣ ବର୍ତ୍ତମାନ ସମୟରେ ଯେତେବେଳେ କେନ୍ଦ୍ର ଏଭଳି କଥା କହୁଛି ଏବଂ ରାଜ୍ୟ ସରକାର ତାପରେ ବର୍ଷୁଛନ୍ତି ବିଧାୟକମାନେ ବର୍ଷୁଛନ୍ତି ବିଜେଡି ନେତାମାନେ ବର୍ଷୁଛନ୍ତି ତ ଆପଣ ବ୍ୟାକ୍ଫୁଟ୍ରେ ନାହାନ୍ତି ଯେ ଏଥିରେ ଏଠି ଭାରତୀୟ ଜନତା ପାର୍ଟି କାଇଁ ବ୍ୟାକ୍ଫୁଟ୍ରେ ରହିବ ଏଠି ଓଡ଼ିଶା ସରକାର ବ୍ୟାକ୍ଫୁଟ୍ରେ ଅଛି କଥା ଯେହେତୁ ସୁପ୍ରିମକୋର୍ଟକୁ ଯାଇଛି ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର
ସରକାର କହିଲେ ତା ପ୍ରସଙ୍ଗ ନୁହଁ। ଅବିନାଶ ବାବୁ ସେମାନେ ଲୁଚା ଛପା କରିକି ଏତେ ବାଟ ଆଗେଇ ଯାଇଛନ୍ତି। ଯେତେବେଳେ ଏ କଥା ସାମ୍ନାକୁ ଡିଟେଲ ଆସିଲା ଯେ କେତେ ବାଟ ଯାଇଛି, ଆମର ଗୋଟେ ଦୁଇଟି ଟିମ୍ ଆମର ସେଠି ଭିଜିଟ କରିଥିଲେ, ଆମର ଗୋଟେ ଅଫିସ ମଧ୍ୟ। ଆପଣଙ୍କର ଭୁଲ ରହିଛି କି ନାହିଁ ଯେ ଆପଣ ଯେହେତୁ ପ୍ରଥମରୁ ଦାବି କଲେ ଗ୍ୟାରେଜ ବନ୍ଦ କରି ଦିଅନ୍ତୁ, ମୁଁ ଆପଣଙ୍କୁ କହିସାରିଛି ମୁଖ୍ୟମନ୍ତ୍ରୀ ଗୋଟେ ପଦ କହିଥିଲେ, ତାଙ୍କ ଓଡ଼ିଶା ସ୍ୱାର୍ଥ ପାଇଁ ଓଡ଼ିଆ ଜାତିର ସ୍ୱାର୍ଥ ପାଇଁ ଦିଲ୍ଲୀ ଦରବାରକୁ ଦୌଡ଼ି ଯାଇଥିଲେ। ପ୍ରୋଟୋକଲ୍ ଇଜ୍ ଆବଭ୍ ୟୁନିୟନ୍ ମିନିଷ୍ଟର, ଯେତେବେଳେ ଉମା ଭାରତୀ ମ୍ୟାଡାମ୍ ସହିତ ଆଲୋଚନା ହେଲା, ଗୋଟେ ପଦ କହିଲେ ଯେ କାମଟି ଟିକେ ବନ୍ଦ କର, ଆଲୋଚନା ଚାଲିଛି ବାହାରେ। ରମଣ ସିଂ ଜୀ ଆସିକି ବାହାରେ କଣ କହିଲେ ଯେ କାମ ବନ୍ଦ ହବନି, ଏଇ ଯୋଉ ଅହଙ୍କାର ନାଇଁ ସିଏ କିଏ ଆମକୁ କହିବା ପାଇଁ? ଆମ ସରକାର ଆମ କଥା ଦେଖିବ, ଓଡ଼ିଶା କଥା ଦେଖିବ, ଓଡ଼ିଆ ଜାତି କଥା ଆମ ସରକାର ଦେଖିବ। ସିଏ କିଏ? ହି ଇଜ୍ ନଟ୍ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା ଷ୍ଟେଟ୍, ହି ଚିଫ୍ ମିନିଷ୍ଟର ଅଫ୍। ଯେହେତୁ ଆପଣ ବିଳମ୍ବ କରିଦେଲେ ଏବଂ ଆପଣଙ୍କ ପାଖକୁ ପାଣି ଆସିଲାନି, ଆପଣ ଶୁଣିଲେ ବିଳମ୍ବ ବା ଶୀଘ୍ର ହେଲା ସେଥିରେ ପସନ୍ଦ ନାହିଁ। ଏବେ ଇଏ ମୁଦ୍ଦା ପୁରା ସାମ୍ନାରେ ଖୋଲାଖୋଲି ଆଲୋଚନା ଏବଂ ଏଭ୍ରିଥିଙ୍ଗ ଇଜ୍ ଓପେନ୍। ଆମେ ସୁପ୍ରିମକୋର୍ଟକୁ ଯାଇଛୁ, ଆପେକ୍ସ କୋର୍ଟକୁ, ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିଙ୍କର ଯୋଉ ଅହଙ୍କାର ରହିଛି ସେ କେବେ ଓଡ଼ିଆ ଜାତିକୁ ଓଡ଼ିଶାକୁ ସେ ପଚାରିବେ ନାହିଁ। ଆପଣଙ୍କ ଶରୀରରେ ଘା ହବ ଏବଂ ଘା ହେଇଯିବ, କ୍ୟାନ୍ସର ହେଇଯିବ। ଆପଣ କହିବେ ଯେ କାହିଁକି ଜୀବାଣୁ ଆସିଲା ମୋ ଦେହରେ ବସିଲା, କ୍ୟାନ୍ସର କାହିଁକି ହେଲା? ଅବିନାଶ ବାବୁ ଆପଣ କଣଟା କରିପାରିବେ? ଆପଣ କଣ ସେଇଠି ଆପଣ ତାଙ୍କ ମୁଖ୍ୟମନ୍ତ୍ରୀ କହୁଛି ଆମେ ଯାଇକି ତାଙ୍କୁ ଫାଶୀରେ ଝୁଲେଇ ଦେଇପାରିବୁ କି? ଆମର ଅଲ୍ଟରନେଟିଭ ହଉଛି ଆପେକ୍ସ କୋର୍ଟ ବା ଅନ୍ୟାନ୍ୟ କୋର୍ଟ ବା ଟ୍ରିବ୍ୟୁନାଲ। ଆମର କିଛି ଲୁଚା ଛପା ନାହିଁ, ଗୋଟେ ରାସ୍ତା କେତେ ଚୂଡା, ଗୋଟେ ରାସ୍ତା କେତେ ବାଟ ଯାଇଛି, ବିଧାନସଭାରେ ଆଲୋଚନା ହେଇଛି ପ୍ରସଙ୍ଗରେ। ସରକାର କହିଲେ ଠିକ ଅଛି, ଆମେ ଯେତିକି ଅଛୁ କିଛି ଅସୁବିଧା ହବନି। ବିଧାନସଭାରେ ଆଲୋଚନା ହେଇଛି ଠିକ ଅଛି, କିନ୍ତୁ ଆପଣଙ୍କର କେନ୍ଦ୍ର ସରକାର ଯଦି ତାକୁ ଗ୍ରହଣ କରିଥାନ୍ତେ, ସେଇ ଆଲୋଚନାକୁ ସମ୍ମାନ ଦେଇଥାନ୍ତେ, ବିଧାନସଭାକୁ ସମ୍ମାନ ଦେଇଥାନ୍ତେ, ତାହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଯେତେବେଳେ ବସିଲେ ସମ୍ମାନ ଦେଇଥାନ୍ତେ, ତାହେଲେ କିଛିଟା ସଲ୍ଭ ହେଇଥାନ୍ତା। ସିଏ ତ କହିଲେ ଆମେ କାମ ବନ୍ଦ କରିବୁ ନାହିଁ, ବ୍ଲାଙ୍କେଟ ଗୋଟେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ, ଓଡ଼ିଆ ଜାତିକୁ, ଓଡ଼ିଶା ଲୋକକୁ। ପ୍ରଫୁଲ୍ଲ ମାଝୀ, କଥା ହଉଛି ଯୋଉ କାମ ବନ୍ଦ କରିବା କଥାରୁ, ସେଇ ଯୋଉ ବାଟରେ, ସେଇ ଯୋଉ କଥାରେ ରହିଗଲା ଏଇ ଯୋଉ ଅଚିଣ୍ଡା ଗଣିତଟି, ତ ସେଇଥିପାଇଁ ଏ କଥା ସମାଧାନ ହେଇପାରିଲା ନାକି? ଯଦି ଆଉ କିଛି ବାଟ ବାହାର କରିଥାନ୍ତେ ବିଜୁ ଜନତା ଦଳ କିମ୍ବା ମୁଖ୍ୟମନ୍ତ୍ରୀ ଆଉ କିଛି ବାଟ ଦେଇଥାନ୍ତେ, ହେଇପାରିଥାନ୍ତା? ଏ କଥା ଗଠନ କଲେନି କାହିଁ କୋର୍ଟ ପର୍ଯ୍ୟନ୍ତ ଆମେ ଗଲୁ? ସୁପ୍ତ ମାଝୀ, ଏଠି ଭାରତୀୟ ଜନତା ପାର୍ଟି କହନ୍ତୁ, ବିଜେଡି କହନ୍ତୁ, ଇଏ ଦିଟା ଯାକ ପାର୍ଟି ଅହଙ୍କାରରେ ଭର୍ତ୍ତି ହେଇଛନ୍ତି। ଏମାନେ ଯଦି ରାଇଟ୍ ଟାଇମ୍ରେ, ଯୋଉ କଥା ପୁରୋହିତ ବାବୁ ବି କହୁଥିଲେ, ରାଇଟ୍ ସମୟରେ ରାଇଟ୍ କାମ ଯଦି କରିଥାନ୍ତେ, 2009 ପର୍ଯ୍ୟନ୍ତ ଏମାନେ ଦି ଜଣ ଯାକ ଶାସନରେ ବି ଥିଲେ, ସେମାନେ ସେଇ ସମୟରେ ମନେ ପଡ଼ିଲାନି ମା ମାଟିର କଥା, ମହାନଦୀର କଥା, ଏବଂ ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି କେତେ ପାଣି ତାକୁ ପାଣି ବିକିବା ପାଇଁ ପିପିପି ମୋଡ୍ରେ ଡ୍ୟାମ୍ କରାଯାଇଛି ଶିଳ୍ପପତି ଭିତରେ ହେଇନି। ଆପଣ ସେମାନେ ଲୁଚା ଛପାରେ ଡ୍ୟାମ୍ କରିଛନ୍ତି, ଦାୟୀ ଦୋଷୀ ସବୁକିଛି ଆମେ ତାକୁ ଫାଶୀ ଦେଇ ଦେଇପାରିବୁନି। ଆମେ ଆମେ ପଲିଟିକାଲି ଆମେ ଏଜିଟେଟ୍ କରିପାରିବୁ, କିନ୍ତୁ କଣ କରିବେ ବର୍ତ୍ତମାନ ସମୟରେ? ବର୍ତ୍ତମାନ ସମୟରେ ଯେତେବେଳେ କୋର୍ଟକୁ ଆମେ ଯାଇଛୁ, ସ୍ଥାୟୀ ଗୋଟିଏ ଟ୍ରିବ୍ୟୁନାଲ୍ର କଥା କହୁଛନ୍ତି, ସମୟ ଲାଗିବ, କଣ କରିବେ? ଟ୍ରିବ୍ୟୁନାଲ୍ ହେଇଛି, why not in case of ओडिसा ओडिसा विधानसभा राष्ट्रमंडल महानदी रे भविष्यत को ने ओडिसा सरकार मु तो कहली जे बे सुप्रीम कोर्ट व्हाई यू आर डिस्प्यूटिंग नो आज वर्ष कोले रे काई की कोले भाई
ଭୂମିକା ତ ପଦାକୁ ଆସିଲା ଯେ ପ୍ରକୃତରେ କଣ କଲା କେନ୍ଦ୍ର ସରକାର ଛତିଶଗଡ଼କୁ ସୁରକ୍ଷା ଦେଲା ଏ କଥା ନା ସୁରକ୍ଷା ଚାହିଁଲେ ସୁପ୍ରିମକୋର୍ଟର ସୁରକ୍ଷା ଦେଇପାରିବନି କେନ୍ଦ୍ର ସରକାର ଚାହିଁଲେ ବି ଆପଣ ସୁରକ୍ଷା ଦେଇପାରିବେନି ଏଇଥିପାଇଁ ଯେ ଆପଣ ଯେତେବେଳେ ଏମାନେ କହୁଛନ୍ତି ବିଜୁ ଜନତା ଦଳ ବାଲା ଯେ ଆମେ ଛତିଶଗଡ଼କୁ ମନା କଲୁ ରମଣ ସିଂ ନବୀନ ପଟ୍ଟନାୟକ ଆଲୋଚନା ହେଲା ଦୁଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ ତମେ କାମ ବନ୍ଦ କର ରମଣ ସିଂ କହିଲେ ବନ୍ଦ କରିବୁନି ଆଜି ସୁପ୍ରିମକୋର୍ଟରେ ଭିତରେ ଆପିଲ କଲେ ଯେ ଷ୍ଟେ କରାଯିବ ବୋଲି ସୁପ୍ରିମକୋର୍ଟ ମାନିଲା କି ତାଙ୍କର କଥାକୁ କାହିଁକି ମାନିଲାନି ଓକେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମୟ ସରିଯାଇଛି ସୁକ୍ତ ଦେବାଶିଷ ନାୟକ ସୁକ୍ତ ପ୍ରଦୀପ ପୁରୋହିତ ଏବଂ ସୁକ୍ତ ପ୍ରଫୁଲ୍ଲ ମାଝୀ କଥା ହେଉଛି ଯେ ମହାନଦୀ ବିବାଦରେ ଏମିତି ତ ହୋହାଲ୍ଲା ହେବ ଏବଂ ବିଜୁ ଜନତା ଦଳ ମାଇଲେଜ୍ ନେବାକୁ ଚେଷ୍ଟା କରିବ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିବ ତା ଭିତରେ ବି କଂଗ୍ରେସ ମଧ୍ୟ ପଲିଟିକାଲ୍ ସ୍ପେସ୍ ଖୋଜିବ କିନ୍ତୁ ପ୍ରକୃତରେ ସେ ଯେଉଁ ସ୍ପେସ୍ ଭିତରେ ମହାନଦୀରୁ ପାଣି ଆସୁଛି କି ଏବଂ ରାଜ୍ୟବାସୀ ଯେଉଁ କଥା ଚାହିଁଛନ୍ତି ଯେ ମହାନଦୀ ଶୁଖିଲା ପଡ଼ିଗଲା ତା ପାଣି ଆସୁଛି କି ସେଇଟା ହେଉଛି ବଡ଼ ପ୍ରସଙ୍ଗ ଆମ ରାଜ୍ୟର ନେତା ଏବଂ 147 ବିଧାୟକ 31 ସାଂସଦ ଏଥିପାଇଁ କ'ଣ କରୁଛନ୍ତି ଦିଲ୍ଲୀରେ ପ୍ରକୃତରେ କ'ଣ ହେବ ଏଠି କ'ଣ ହେବ ଗୃହ କମିଟି କ'ଣ କରିବ ଭବିଷ୍ୟତ ଉପରେ ନିର୍ଭର କରି ସୁପ୍ରିମକୋର୍ଟ ମଧ୍ୟ କ'ଣ କହୁଛନ୍ତି ତାକୁ ମଧ୍ୟ ନିର୍ଭର କରାଯାଏ ଏବଂ ଯଦି ଗୋଟେ ସ୍ଥାୟୀ ଟ୍ରିବ୍ୟୁନାଲ୍ର କଥା ହେଉ ବା ଗୋଟିଏ ଟ୍ରିବ୍ୟୁନାଲ୍ ହେଉଛି ସବୁ ଜଳ ବିବାଦର ସମାଧାନ ପାଇଁ ଏହା ପ୍ରକୃତରେ ବିଳମ୍ବ ହୋଇଯିବ କି ଯଦି ଏହି କଥାର ଆଲୋଚନା ହେଉଛି ନଜର କରେ ପ୍ରକୃତରେ ମହାନଦୀର ଭବିଷ୍ୟତ ଏ ପ୍ରସଙ୍ଗରେ କ'ଣ ହେଉଛି ସମୟ ସରିଛି ପ୍ରାଇମ୍ ଟ୍ୱିଟ୍ ରଖିଲା ନମସ୍କାର।